ହାଏ ସାଙ୍ଗମାନେ, ଆଜି ସକାଳୁ ଗାଧୁଆପାଧୁଆ କରିକି ଆମେ ସମସ୍ତେ ବାହାରି ଗଲୁ ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ। ଆମେ ସମସ୍ତେ ଯାଉଛୁ। ମୁଁ ରାତି 4ରୁ ଉଠିକି ଗାଧୁଆପାଧୁଆ ସାରିକି ମା ହିଙ୍ଗୁଳାକୁ ଦର୍ଶନ କରିମି ବୋଲି ପୁରା ରେଡ଼ି। ଯେତେ ମନ୍ଦିର ପାଖାପାଖି ପହଞ୍ଚୁଛୁ କୁହୁଡ଼ିରେ ପୁରା ଭର୍ତ୍ତି ହେଇଯାଉଛି, ରାସ୍ତା ପୁରା ଜାମ୍, କିଛି ଦେଖାଯାଉନି। ଆମେ ଯାଇକି ଫାଇନାଲି ଯେତେବେଳେ ପହଞ୍ଚିଗଲୁ, ଦେଖ ଆମେ ହିଙ୍ଗୁଳା ମନ୍ଦିର ପାଖାପାଖି ପହଞ୍ଚିଗଲୁ। ବାଇକ୍ ତ ଷ୍ଟାଣ୍ଡରେ ରଖିକି ଯିବା ପାଇଁ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ। ଷ୍ଟାଣ୍ଡରେ ବାଇକ୍ ରଖିଦେଲୁ। ତାପରେ ଦେଖ ଆମେ ଜଙ୍ଗଲ ମଝିରେ ସବୁ ଚାଲିଛୁ। ଆମେ ରାସ୍ତାରେ ବହୁତ ମଜାମସ୍ତି କରିକି ଆସିଲୁ। ସମସ୍ତେ ଯାଇଥିଲୁ ଯେହେତୁ ଟିକେ ମଜାମସ୍ତି କରିବା ନା। ଏଇଟା ଦେଖ ମା ଯେଉଁ ହିଙ୍ଗୁଳା ମାଙ୍କର ଅଗ୍ନିକୁଣ୍ଡ, ସେଠି ପ୍ରତ୍ୟେକ ବର୍ଷ ଯେତେବେଳେ ହିଙ୍ଗୁଳା ମାଙ୍କର ପୂଜା ହୁଏ ସେଠି ଅଗ୍ନିକୁଣ୍ଡରେ କଦଳୀ କାନ୍ଦି ସମସ୍ତେ ମାନସିକ ରଖିଥାନ୍ତି, ସମସ୍ତେ ପକାନ୍ତି। ଦେଖିନିଅ ମା ହିଙ୍ଗୁଳାଙ୍କ ତାଙ୍କର ଅଗ୍ନିକୁଣ୍ଡ। ଏଇ ଯେଉଁ ମା ହିଙ୍ଗୁଳାଙ୍କର ପୂଜା ହୁଏ, ଏମିତି ତ ପ୍ରତ୍ୟେକ ଦିନ ପୂଜା ହେଉଛି, ହେଲେ ଏଇ ପୂଜାଟା ଆମର ଯେଉଁ ଅଘିରା ପୂର୍ଣ୍ଣମୀ ପଡ଼େ ତା ପରଦିନ ଯେଉଁ ଶନିବାର କି ମଙ୍ଗଳବାର ପଡ଼ିବ, ତାହେଲେ ଜାଣିବେ କି ମାଙ୍କ ପୂଜା। ଦେଖ ମାଙ୍କ ପୂଜା ପାଇଁ କେତେ ଲୋକ ସାରା ଢେର ସାରା ଆସିଛନ୍ତି। ଯେଉଁମାନେ ଆସିନାହାନ୍ତି କମେଣ୍ଟ ମାଧ୍ୟମରେ କହିବେ, ମୁଁ ତାଙ୍କୁ ଠିକଣାଟା କହିଦେମି। ସେମାନେ ଆସିକି ଥରେ ମାଙ୍କୁ ଦର୍ଶନ କରିକି ବୁଲିକି ଯାଆନ୍ତୁ। ନିହାତି ଆସିବେ। ଦେଖିନିଅ ମାଙ୍କ ମନ୍ଦିର, ଏଇଟା ପ୍ରବେଶ ଦ୍ୱାର। କେତେ ସାରା ଲୋକ ଧାଡ଼ି ବାନ୍ଧିକି ରହିଛନ୍ତି ମାଙ୍କୁ ଦର୍ଶନ କରିବେ ବୋଲି। ଆମେ ତ ଦର୍ଶନ କରିଦେଲୁ। ତାପରେ ଯେହେତୁ ଖାଇନଥିଲୁ, ପୂଜା କରିବା ପାଇଁ ଆସିଥିଲୁ, ତାପରେ ଖାଇବା ପାଇଁ ବସି ଯାଇଛୁ। ଦେଖିନି ଆମ ଦୁଇ ଯାକୁ। ତାପରେ ଆମେ କ'ଣ କଲୁ ନା, ମୁଁ କ'ଣ କଲି, ଗୋଟେ ଛୋଟିଆ ଛୁଆମାନଙ୍କ ଯେଉଁ ଡବଡବି ମୋ ପୁଅ ପାଇଁ ନେଇଛି, ସେଟା ବଜେଇ ବଜେଇ ରାସ୍ତା ତାରା ଚାଲିଛି। ଦେଖିନିଅ ମୋତେ। ରହିଲି, ନମସ୍କାର। ଜୟ ମା ହିଙ୍ଗୁଳା।